ପରିବା କିଣିବାକୁ ଯାଇଥିଲୁ, କୋଳି ପିଲାମାନେ ଦେଖିଲେ ସାଇଡ କରେରେ କହିଲେ ବାବା ଚାଲ କୋଳି ତୋଳିଆ। ମୁଁ କହିଲି କୋଳି ତୋଳିଆ ତ ଗୋଟେ ଭିଡିଓ ବି କରିଦବା, ଆଉ ମୁଁ ଜାଣିଛି ଆପଣ ମାନଙ୍କୁ ଭଲ ଭିଡିଓଟି ଲାଗିବ। କେତେ ହେଲାଣି ତୋର ଦେଖିଆ, ଦେଖେଇ ଦେବୁ ଭିଡିଓ ଦେଖେଇଦେ। ହଁ ଦେଖେଇଦେ କେତେ କୋଳି ତୋଳିଲୁଣୁ ଦେଖୁନୁ ଦେଖିଆ। ଆରେ ବା ମଣ୍ଟୁ ତ ବହୁତ ସାରା କୋଳି ତୋଳିଲାଣି ରେ। ବଡ଼ ମାନଙ୍କୁ ନମସ୍ତେ, ସାନ ମାନଙ୍କୁ ହାଏ। ମୁଁ ତମ ରାଜେଶ ଭାଇ ନେଇ ଆସିଛି ଫିର ସେ ଗୋଟେ ନୂଆ ଭିଡିଓ ଭାଇ। ଭାଇ ମାନେ ସକାଳୁ ସକାଳୁ ଯେମିତି ଶୋଇକି ଉଠିଛୁ, ବୋଉ କହିଲା ଚାଲ ପରିବା ଆଣିକି ଆସ, ମାନେ ଘର ପରିବା ସରିଯାଇଥିଲା ତ ପରିବା ପାଇଁ ଯାଉଥିଲୁ। ମୁଁ ଏକଲା ଯାଉଥିଲି, ସାଥି ଯାଉଥିଲା ମଣ୍ଟୁ ଆଉ ଲକି। ଲକି ହାଇ କରିଦେବୁ, ମଣ୍ଟୁ ହାଇ କରିଦେ। ହଁ ତ ଏଇଠି ପରିବା କିଣାକିଣି କରିସାରିଲୁଣୁ। ପରିବା କିଣିଲା ପରେ ଲକି ଜିଦି କଲା କୋଳି କୋଳି। ମୁଁ କହିଲି କୁଆଡ଼େ କୋଳି ନେବି, ଆମ ପିଲାଦିନର ଫେର କଥା ମନେ ପକେଇ କଣ୍ଟେଇ କୋଳି ଖାଉଛନ୍ତି ଦେଖିଥିବେ। ଆମ କର୍ତ୍ତାକୁ କଣ୍ଟେଇ କୋଳି କହନ୍ତି, ଏ ଦେଖୁଥିବେ ପତର ମୁଁ ଦେଖାଉଛି, କଣ୍ଟେଇ କୋଳି ଆମ ଘର କହନ୍ତି। ଆଉ ଆପଣଙ୍କର କ'ଣ କହନ୍ତି, ଯିଏ ଯେଉଁଠୁ ଦେଖୁଛି କମେଣ୍ଟ କରିବେ, ନିଶ୍ଚୟ କମେଣ୍ଟ କରିବେ। ଏ ଦେଖେ କଣ୍ଟା ଲଗେଇ ସାରିଲେଣି, କଣ୍ଟେଇ କୋଳିର ନାଁ ଫେମସ ଏଥିପାଇଁ ଚାରିଆଡ଼େ କଣ୍ଟା। ଦେଖ ଅଲରେଡି ଲକି ସାର୍ଟରେ ଦେଖେ, ଲକି ତୁ ଦେଖି ର ମୁଁ ବୁଲେଇକି ବାହାର କରିଦେଉଛି। କଣ୍ଟେଇ କୋଳି ତା ନାଁ ଏଥିପାଇଁ ଦିଆହେଇଛି କାହିଁକି ତା ଦିଅ କଣ୍ଟା ସାଲୁ ଆଲୁ। ଦେଖ ଧର ଓଲଟା କରିକି ଦେଖାଉଛି, ଖାଲି କଣ୍ଟା କଣ୍ଟା ଯେଉଁ କି ଲକି ଦେହରେ ଲାଗି ସାରିଛି ତମେ ଦେଖୁଥିବେ। ଆମେ କୋଳି ଖାଉଛୁ, ଲକି କେତେ କୋଳି ତୋଳିଲୁଣୁ? ମୋ ପକେଟରେ ଯଦି ଲକି ତୋଳି କୋଳି ଗୁରା ତୋଳି ତୋଳିକା ଥୋଉଛି, ମୁଁ ତାକୁ ଘରେ ଗଲେ ଖାଇବି ଆଉ। ଆଉ ମଣ୍ଟୁ ବି ତୋଳୁଛି, ମଣ୍ଟୁ କଣ ତୋଳୁଛୁ, କୋଉ କୋଳି କାହିଁ କୋଉ କୋଳି ଏରା କିଏ ଖାଇବ ଆସ ଡାକିଦେବୁ, ଯିଏ ଭିଡିଓ ଦେଖୁଛନ୍ତି କହ ଯିଏ ଲକି କହୁ ଖାଇବ କଣ୍ଟେଇ କୋଳି ଆସ କେତେ ସାରା। ଆଉ ଭାଇମାନେ କଣ୍ଟେଇ କୋଳି ପିଲାମାନେ ଆଇଥିଲେ, ମୁଁ କହିଲି ସେ କହିଲେ କୋଳି ଖାଏ, ସେ କୋଳି ଦେଖି କହିଲେ ୱା କେତେ ବଢିଆ କୋଳି। ମୁଁ କହିଲି ଆଜି ସନ୍ଡେ ଅଛି ତାଙ୍କ ଛୁଟି, ତେଣୁକରି ମୁଁ ତାକୁ ଟିକେ ବୁଲି ଆଣିଲି। ମୁଁ କହିଲି ଚାଲ ପରିବା କିଣିବାକୁ ଯାଉଛି, ପରିବା କିଣିଦେବା ଛୋଟ ଭିଡିଓ। ମୁଁ କହିଲି ଡେଲି ଡେଲି କ'ଣ ଆଣେ, ଛୋଟ ଭିଡିଓଟେ ଗୋଟେ କରିଦେବା, ତାକୁ ପକେଇଦେବା, ରେଗୁଲାର ଭିଡିଓ ଆସୁଥିବ, ଯେମିତି ଆପଣମାନଙ୍କ ଭଲ ପାଇବା ମିଳୁଥିବ। ଭାଇମାନେ ଶେଷ ଯାକେ ଦେଖନ୍ତୁ, ଆଉ ଲାଇକ୍ ସେୟାର ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଛୋଟ ଭିଡିଓଟା ହେଲେ କ'ଣ ହେବ, ଛୋଟ ଭାଇଙ୍କର ଛୋଟ ଭିଡିଓ ହେଲେ କ'ଣ ହେବ, ଆପଣମାନେ ଟିକେ ସପୋର୍ଟ କରିବେ, ତେଣୁକରି ଆପଣମାନଙ୍କ ଆଶୀର୍ବାଦ ଆମକୁ ମିଳିଲେ ଆମେ ଡେଲି ଡେଲି ଭିଡିଓ ଆଣୁଥିବୁ। କୋଳି ତୋଳିଆରେ ବ୍ୟସ୍ତ ଅଛନ୍ତି, ତୁ ବି କୋଳୁଛୁ ନା, କେତେ ହେଲାଣି ତୋର ଦେଖିଆ, ଦେଖେଇଦେବୁ ଭିଡିଓ ଦେଖେଇଦେ। ହଁ ଦେଖେଇଦେ କେତେ କୋଳି ତୋଳିଲୁଣୁ ଦେଖୁନୁ ଦେଖିଆ। ଆରେ ବା ମଣ୍ଟୁ ତ ବହୁତ ସାରା କୋଳି ତୋଳିଲାଣି ରେ। ଲକି ତୁ ବି ହଉ, ହଁ ମୋ ପକେଟରେ ଅଛି। ଭାଇମାନେ ବହୁତ ସାରା କୋଳି, ଏ ଚାରିଆଡ଼େ ଖାଲି କଣ୍ଟେଇ କୋଳି। ଏ ରୋଡ୍ କରେରେ ଏଇ ଦେଖ ସ୍କୁଟିଟା ଦେଖୁଥିବେ, ସ୍କୁଟିଟା ଆମେ ପାର୍କିଂ ଏଇ କରେରେ ଲଗେଇକି ଏ ଗଛ କରେ କୋଳି ଦେଖ, ଚାରିଆଡ଼େ କୋଳି କୋଳି ଏକରେ ବି ଏ ସାଇଡ଼ ଆଡ଼େ ଦେଖୁଥିବେ ପୁରା ଗଛର ମାନେ ଭରପୁର ଭରି ହେଇକି କୋଳି ଅଛି। କୋଳିର ମଜା ନେଉଛୁ ପିଲାବେଳର, ପିଲାଙ୍କ ସାଥିରେ ଆମେ ବି ପିଲା ହେଇକି ନିଜ ଲାଇଫ୍ଟାକୁ ଏନ୍ଜୟ କରୁଛୁ। ହଁ କ'ଣ କହିଲୁ, ପିଲାବେଳର ଆଉ କୋଉ କୋଳି ଖାଉଥିଲ ନା ଯାଇକି, ବଇଁଚ କୋଳି କ୍ଷୀର କୋଳି ଟେଷ୍ଟି ଲାଗୁଥିଲା। ଭାଇମାନେ ଇଏ ଥିଲା ଛୋଟ ଭିଡିଓ, ଲାଇକ୍ ସେୟାର ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଛୋଟ ଭାଇକୁ ସାନ ଭାଇକୁ ଟିକେ ସପୋର୍ଟ କରିବେ, ଏମିତିକି ବଢ଼ିଆ ବଢ଼ିଆ ଭିଡିଓ ଗାଁର ଆମେ ଆପଣମାନଙ୍କ ପାଇଁ ଆଣୁଥିବୁ। ରଖୁଛି ଏଇଠି, ଥ୍ୟାଙ୍କ ୟୁ ସୋ ମଚ୍, ଲଭ୍ ୟୁ ଅଲ୍।